ଥିଲେ ତାଙ୍କ ମା ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଯେ ଆୟୋଜକ ଆଉ ତାଙ୍କ ମ୍ୟାନେଜର ତାଙ୍କ ପାଇଁ ଆଜି ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଛି ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି ମୃତ୍ୟୁ ପରେ ଏମ୍ସ ମେଡିକାଲ। ମୃତ୍ୟୁ ପରେ ସେ ସିନା ଅଭିଯୋଗ କଲେ ମୁଁ ପୁରା ଆପଣଙ୍କୁ କହିଦେଇଛି ଚ୍ୟାନେଲ ଥ୍ରୁରେ ଏବେ ପୁରା ଭାଇରାଲ ହଉଛି ଚ୍ୟାନେଲ ମୋର ପୁରା କହିଦେଇଛି ଆପଣଙ୍କର ତା ଆଗ ପୂର୍ବ ଦିନ ସଂକ୍ରାନ୍ତି ରବିବାରଠୁ ପୁରା ମୁଁ କହିଦେଇଛି ସକାଳୁ ତାଙ୍କର ମୃତ୍ୟୁ ଷଡ଼ଯନ୍ତ୍ରରେ ହବ ଗୋଟେ ଲେଡିଜ ଯୋଗୁଁ ହବ ଆଉ ସେଇଟା ମତେ ମୁଁ ଯାହା ଗଣନା କରିକି ଦେଖିଲି ତାଙ୍କ ମା ସେଇଟା ସରକାରକୁ ମୁଁ ନିବେଦନ କରିଛି ଯେ ଆପଣ ସେଟାକୁ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଦ୍ୱାରା ସିବିଆଇ ଦ୍ୱାରା ବା ଆପଣଙ୍କୁ ଯୋଉଟା ଠିକ୍ ଲାଗିବ ଗୋଟେ ତଦନ୍ତ କରନ୍ତୁ ତାଙ୍କ ମା ତ ପଛରେ କହିଲେ ସିନା ମୁଁ ତ ମୃତ୍ୟୁ ଆଗରୁ କହିଛି ସେ କାଲି ମରିଯିବା ପରେ ସେଇଟା ତଦନ୍ତ କରାଯାଉ ସେଇଟା ମୁଁ ତାଙ୍କ ଗଣନା ଦ୍ୱାରା ଦେଖି ସାରିଥିଲି ସରକାରକୁ ନିବେଦନ କରିଥିଲି ଯେହେତୁ ଓଡ଼ିଶାରେ ଗୋଟେ ଭଲ ସରକାର ନିରପେକ୍ଷ ସରକାର ଚାଲିଛି ରାଷ୍ଟ୍ରବାଦୀ ସରକାର ଚାଲିଛି ଡବଲ ଇଞ୍ଜିନ ସରକାର ଚାଲିଛି ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମର ସେ ଓଡ଼ିଶାର ବର୍ତ୍ତମାନ ଗୋଟେ ପ୍ରଭୁ ହିସାବରେ ସେ ଅଛନ୍ତି ଆମର ସେ ଯେହେତୁ ଜଗନ୍ନାଥ ମହାପ୍ରଭୁ ପ୍ରଥମ ହେଲେ ମଧ୍ୟ ସେ ଦ୍ୱିତୀୟ ମହାପ୍ରଭୁ ଅବସ୍ଥାରେ ଅଛନ୍ତି ତୃତୀୟ ମହାପ୍ରଭୁ ତ ଆମର ଶଙ୍କରାଚାର୍ଯ୍ୟ ନିଜେ ତେଣୁକରି ନିହାତି ଭାବରେ ସେ ଜଣେ ଭଲ ଲୋକ ତେଣୁକରି ତାଙ୍କର ତଦନ୍ତ ସେ ନିଶ୍ଚିତ କରିବା କଥା କରିବେ ଆଉ ତାଙ୍କ ମାଙ୍କ କଥା ରଖିବା କଥା ରଖିବେ ତାଙ୍କ ମା ଯାହା ଚାହୁଁଛନ୍ତି ଆମର ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଗୋଟେ ସନ୍ତୋଷଜନକ କାର୍ଯ୍ୟ କରିବେ ଆଉ ତାଙ୍କ ଫ୍ୟାନ୍ସ ମାନଙ୍କ ହୃଦୟରେ ନିହାତି ଭାବରେ ଶାନ୍ତି ଭରିଦେବେ ତାଙ୍କର ସନ୍ଦେହ ଦୂରୀଭୂତ କରିବେ ତାଙ୍କର ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ସ ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତ କରି ଜଷ୍ଟିସ ଦେବେ ବୋଲି ମୋର ଆଶା କରୁଛି ଏବଂ ତାଙ୍କ ମା ଯୋଉ ଡିମାଣ୍ଡ କରିଛନ୍ତି ନିଶ୍ଚିତ ତାହା ପୂରଣ ହେବ। ସାର୍ ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ସବୁବେଳେ ଭୂତ ପଠେଇକି କଥା ହୁଅନ୍ତି ହ୍ୟୁମାନ ସାଗର ଭୂତ ସହିତ କଥା ହେଲେଣି ନା କଥା ହେଇନାହାନ୍ତି ହ୍ୟୁମାନ ସାଗର ଭୂତ କଣ କହିଲା ଯଦି କଥା ହେଇଛନ୍ତି ଶୁଣନ୍ତୁ ଏଇଟା ତ ନୂଆ କଥା ନୁହଁ ଆପଣ ଜାଣିଥିଲେ ତ ନୂଆପଡ଼ାକୁ ଏବେ ତ ଗତ ମାସ ଅକ୍ଟୋବର 17 ତାରିଖ ନୂଆପଡ଼ାକୁ ରାଜେନ୍ଦ୍ର ଢୋଲିକିଆ ପରି ଇତିଶ୍ରୀ ବିଭିନ୍ନ ମାଧବୀଲତା ସସ୍ମିତା ସମସ୍ତେ ଗଲେ ସୋମେଶ୍ରୀ ଯାଇଥିଲା ରୁଚି ଯାଇଥିଲା ସମସ୍ତେ ଗଲେ କହିଲେ ଆମେ ଜିତେଇବୁ ଶଙ୍ଖ ଭବନରେ ମିଟିଂ କରିକି ସେଠି ଯାଇକି ଚାର୍ଜ କଲେ କହିଲେ ନୂଆପଡ଼ା ସାରା ଯୋଉଠି ବାଡ଼େଇବ ବାଡ଼ା ଭୋଟ ଯିବ ଫୁଲକୁ ଆରେ ହେଲା କି ନାହିଁ ଗଲା 2023 ଏପ୍ରିଲ ମାସ 25 ତାରିଖରେ ନବଦାସ ନବୀନ ନିବାସ ସାମ୍ନାରେ କଳା ବିଲେଇ ହେଇକି ବାହାରିଲେ ସେ ଗଛରେ ବସିଲେ ମତେ ଡାକିଲେ କହିଲେ ପ୍ରେସିଡେଣ୍ଟ ଶୁଣ ମୋ ଝିଅ କହିଦିଅ ନେକ୍ସଟ ସରକାର ବିଜେପିର ହବ ଆଉ ବିଜେପି ସରକାର ରାମ ରାଜ୍ୟ ପ୍ରତିଷ୍ଠା ହବ ଆଜି ଓଡ଼ିଶାବାସୀ କହନ୍ତୁ ରାମ ରାଜ୍ୟ ହେଇଛି ନା ନାହିଁ ସୁଭଦ୍ରା ଯୋଜନା ହେଇଛି ନାହିଁ ଚାଷୀ ଆଜି ଖୁସି ନାହିଁ ଧାନ କୁଇଣ୍ଟାଲ ବଢିଛି ନା ନାହିଁ ସବୁ ପ୍ରକାର ସୁଖ ସୁବିଧା ହେଇଛି ନା ହେଇଛି ତେଣୁକରି ଏଇ ଯୋଉ କଥା ଆପଣ କହିଲେ ଆଜି ସକାଳ 8ଟା ସମୟରେ ଆସିଥିଲେ ମତେ ଆଜି ସକାଳ 8ଟା ସମୟରେ ଦେଖାହେଲେ ଆମର ହ୍ୟୁମାନ ସାଗର ତାଙ୍କର ପ୍ରେତାତ୍ମା ଦେଖାହେଲେ ସେ କହିଲେ ମୋର ଆପଣମାନେ ଜାଣିଥିବେ ଗୋଟେ ଜାଗା ଅଛି ଯୋଉଠି ଆପଣ ଜାଣିଥିବେ ପ୍ରେତମାନେ ଆସନ୍ତି ସବୁଦିନ ସୁଇମିଂ ପୁଲରେ ଗାଧେଇବେ ତାଙ୍କର ମେନ୍ ହେଲା ପ୍ରେତମାନଙ୍କର ପାଣି ସାଙ୍ଗରେ ରାଶି ଯୋଉମାନେ ଲୋକ ମରିଯାଆନ୍ତି ଆପଣମାନେ ଓଡ଼ିଶା ଲୋକ ଜାଣିଥିବେ 10 ଦିନ ତାଙ୍କର କ'ଣ କରିବେ ସବୁ ଯାଇକି ପୋଖରୀରେ ଗାଧେଇବେ ନଦୀରେ ଗାଧେଇବେ ଲଣ୍ଡା ହେବେ ପୋଖରୀରେ ଗାଧେଇକି ନଦୀରେ ଗାଧେଇ ଲଣ୍ଡା ହେଇକି ଜଳ ସାଙ୍ଗରେ ରାଶି ମିଶେଇକି ପାଣି ଦେବେ ସେଇ ପାଣିଟା ପ୍ରେତମାନେ ପାଆନ୍ତି 10 ଦିନ ସମସ୍ତଙ୍କ ଘରେ ଆମ ଓଡ଼ିଶାରେ ନୁହଁ ପୁରା ଭାରତ ବର୍ଷରେ ହୁଏ ସୀତା ମଧ୍ୟ ପିଣ୍ଡଦାନ କରିଥିଲେ ଆପଣମାନେ ଜାଣିଥିବେ ଗୟାରେ ଆପଣ ମାନେ ଜାଣିଥିବେ ଏବେ ଯୋଉ ଅନ୍ଧାରେ ଆସେ ଆଲୁଅ ଯା ଦୀପାବଳିରେ ସମସ୍ତେ ପିତୃପୁରୁଷଙ୍କୁ ଡାକୁଥିଲେ ପିତୃପୁରୁଷ ଗୀତ ଦୀପାବଳିରେ କ'ଣ ହଉଥିଲା ଅନ୍ଧାରେ ଆସେ ଆଲୁଅ ଯା ସମସ୍ତେ ପିତୃପୁରୁଷ ମାନଙ୍କୁ ଭୋଗ ରାଗ କାଉଁରିଆ କାଠି ଧରିକି ନିଆଁ ଜାଳିକି ଡାକୁଥିଲେ ସେଇ ଘଟଣା ଥିଲା ଆଶ୍ୱିନ ମାସର ଅପର ପକ୍ଷରେ ଆପଣ ଦେଖିଥିବେ ସେୟା ହୁଏ ଜଗନ୍ନାଥ ମଧ୍ୟ ଅଧରପଣା ଦିଅନ୍ତି ରଥରୁ ଆସିଲା ପରେ ପ୍ରେତାତ୍ମା ମାନଙ୍କୁ ପ୍ରେତାତ୍ମା ପାଣି ହେଲା ମେନ୍ ତେଣୁକରି ମୁଁ ଯେହେତୁ ପ୍ରେସିଡେଣ୍ଟ ଅଛି ମୋର ଗୋଟେ ସୁଇମିଂ ପୁଲ କରିଦେଇଛି ପ୍ରେତମାନେ ଗାଧେଇବେ ସବୁ ଗଛ ଲଗେଇ ଦେଇଛି ବିକ୍ରମ ବେତାଳ ଯେମିତି ଗଛରେ ଗୋଡ଼ ଦିଟା ଉପରକୁ ମୁଣ୍ଡ ତଳକୁ କରିଥାଏ ସେମିତି ସବୁ ବେତାଳ ମାନେ ରହିବେ ସବୁ ପ୍ରେତମାନେ ରହିବେ ସେ ସୁଇମିଂ ପୁଲ ଆସେ ଗାଧେଇବେ ସବୁ ଆସିକି ମୋର ଗୋଟେ ଯେମିତି ଆମର ଋଷି ଥିଲେ ବିଶ୍ୱାମିତ୍ର ଗୋଟେ ଯଜ୍ଞ କଲେ ତ୍ରିଶଙ୍କୁ କହିଲା ମୁଁ ସ୍ୱର୍ଗରେ ସ୍ୱର୍ଗ ଯିବି ତାପରେ ସେ ଯଜ୍ଞ କଲେ ସେ ଯଜ୍ଞରେ ଆସିକି ତ୍ରିଶଙ୍କୁ ବସିଲା ସେ ସିଧା ଯାଇକି ସ୍ୱର୍ଗରେ ଯାଇକି ପହଞ୍ଚିଲା କିଏ ତ୍ରିଶଙ୍କୁ ତେଣୁ ମୋର ଗୋଟେ ଯଜ୍ଞ ଅଛି ସେ ସୁଇମିଂ ପୁଲ ପାଖରେ ସବୁ ପ୍ରେତମାନେ ଆସିକି ସେ ଉପରେ ଡେଇଁବେ ଗାଧେଇବେ ରାଶି ପାଣି ପିଇବେ ଯଜ୍ଞ କୁଣ୍ଡରେ ବସିକି ସ୍ୱର୍ଗକୁ ଯିବେ କିନ୍ତୁ ମତେ ସେ କହିଲେ ଦେଖନ୍ତୁ ପ୍ରେସିଡେଣ୍ଟ ଆପଣଙ୍କର ଯୋଉ ଲେଖା ହେଇଛି ଗୀତାରେ ଇଏ ହ୍ୟୁମାନ ସାଗର ନୈନେଚ୍ଛନ୍ଦନ୍ତି ଶସ୍ତ୍ରାଣୀ ନୈନନ୍ଦନ୍ତି ପାବକଃ ନ କ୍ଲେଦନ୍ତ ଅପମାରୁତ ଆତ୍ମା ଶସ୍ତ୍ରରେ ଅସ୍ତ୍ରରେ ଛେଦନ କରାଯାଇପାରିବ ନାହିଁ ପାଣିରେ ଭିଜେଇ ଯାଇପାରିବ ନାହିଁ ବାୟୁ ଉଡ଼େଇ ନେଇପାରିବ ନାହିଁ କି ଅଗ୍ନି ଜଳେଇ ପାରିବ ନାହିଁ ତାହା ସତ୍ୟ ଆପଣଙ୍କ ସତ୍ୟ ଆଉ ସନାତନ ଧର୍ମ ସତ ଗରୁଡ଼ ପୁରାଣ ଯୋଉ ଲେଖା ହେଇଛି ଯେ ଆତ୍ମା ରହିବ 12 ଦିନ ଯାଏ ରହିବ 13 ଦିନ ନାମ ସଂକୀର୍ତ୍ତନ ହେଇକି ସେ ଯମପୁରୀ ବା ସ୍ୱର୍ଗପୁରୀ କି ଯୋଉଠି ନିର୍ଦ୍ଧାରିତ ହେଇକି ଯିବ କିନ୍ତୁ ଯେହେତୁ ଓଡ଼ିଶାରେ ରାମ ରାଜ୍ୟ ପ୍ରତିଷ୍ଠା ହେଇଛି 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ରାମ ରାଜ୍ୟ ଚାଲିଛି ମୋର ଇଚ୍ଛା ଯେମିତି ଆପଣଙ୍କ ଭାରତ ବର୍ଡରରେ ନାଥୁଲାରେ ଚାଇନା ବର୍ଡରରେ ହରଭଜନ ସିଂ ଜଗିଛନ୍ତି 1968 ମସିହାରେ ମରି ଯାଇଥିଲେ ମଧ୍ୟ ଭାରତ ସରକାର ଭାରତୀୟ ଆର୍ମି ଭାରତୀୟ ଏୟାରଫୋର୍ସ ଭାରତୀୟ ନାଭାଲ
समस्ते बर्तमान सम्मान दौरान साल्यूट मार्च आईरन ड्रेस आईरन दिया बेड सफा हो घर झाड़ू मरा हो राइफल सफा हो जोता ब्रश हो सब सोल्जर मैंने आज्ञा ने इंडियन आर्मी एयरफोर्स समस्ते नाभाल समस्ते नहीं जीवे से एपर्यंत बॉर्डर रे काम कर दरमा दिया छुट्टी दिया चाइना गवर्नमेंट सब कहूँ तुम नाथ तुम हरभजन सिंह आम बॉर्डर में कहीं पशिला घोड़ा भितर धड़ा घोड़ा धड़ा ड्रेस कहीं पिंधिक बसी आम भारत सरकार कह आम आर्मी आर्मी मैंने कह आम से मरी जाना सी भाई मुझे देखी आर्मी कह चाइनार सतक मिछ आपण मैंने गुगल सर्च कर देखी दिखाँ एबी अन ड्यूटी तेणुक सी कह कथा ओडार जेहेतु राम राज्य चली बर्तमान ओडार रहीकि रोहिंग्या मानक पुरई देवी रोहिंग्या मानक तड़बी बांग्लादेशी मानक तड़बी पाकिस्तानी मानक तड़बी अफगानी की तड़बी लव जेहाद को चेक चेक करी ब्रेक करी ड्रग्स जेहतु चेक करी एजुकेशन जेहाद को हटेबी आ मोहन चरण माझी मोर जो लक्ष लक्ष फैंस अच्छा मो राम राज्य को किसी दिन एंजॉय करके ओडिशा को हरभजन सिंह भाया मुझे रक्षा करने को चाहूँगी तेणुक मत 13 दिन जमा आसिक नहीं आपन जेहेतु प्रेसिडेंट अच्छा आपड़ चाहिए मत मंत्र करके रखीदे से जो मो पाखे से फेराई देते मुझे मंत्र करके रखी सी कहते मो माँ को टी चैनल आपण मान चैनल टी जनईदे मु 12 दिन मत टे चा दब मत घरे टे चा दब आ मत टे कंबल दब आ 12 दिन पर 13 दिन जाकि जिते तार मन हम टे चा हरिका नहीं मो खबर कान देदेक आसो कह मरीनी गीतार जमी लिखाई आत्मा के मरेनि अविनश्वर मुझे मरीनी बंचिकी अच्छी मु बंचिकी से कबरखाना रही मोर जो भाई आ मो बापा जो आम समस्त मिसिक रही मो माँ को कह आम मरीनु आम जीवंत अच्छु आमे मोर फैंस मानू कहीदेव आम मैंने जीवंत अच्छु आम मैंने मरीनु आपण ओडिशा रे जिते फैंस अच्छे समस्त के आम समस्त सहित अच्छु एबे भी देखु आम सब बेले साहाय्य करूँ किंतु मु 12 दिन जहाँ घरे रही 13 दिन मु कबरखाना को पलैबी आ मो माँ कह जहाँ से मन आसब मु अदृश्य रूप से मो मार मनोकामना पूरा करी आ मोर इच्छा टी मो झील पाक जाऊँ मो झील को देखा गेल हो मो झील को आपण मैंने जाकि कहीदेवे देख तो बापा कबरखाना रोचे तो बापा मरीनी कि माँ कह के मन दुख करनी हसी हसिकी कबरखाना जहाँ कह मो हसी हसिकी सबू ता कथा खुशी रे कर दे मो झील को कह देख तो बापा मरीनी तो बापा एबी जीवंत अच्छी से कबरखाना तेणु झील कह मन दुख कर तो बापा सब तो सांगे अच्छी ह्यूमान सागर सब तो सांगे अच्छा माँ कह ह्यूमान सागर तो पुओ सब तो सहित अच्छा कि मत टे चा 12 दिन जा चा आउ टे कंबल दब आ सब कथा आसी कबरखाना कह ये मत कहीकि जाइछन आपण मान द्वारा मुझे माँ पाखे पहुंचे